150 ବର୍ଷରେ ଲୋକାପଡ଼ା ରାମଲୀଳା ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସୁପ୍ରସିଦ୍ଧ ଲୋକାପଡ଼ାର ରାମଲୀଳା ଉତ୍ସବ 150 ବର୍ଷରେ ପହଞ୍ଚିଛି। ଲୋକାପଡ଼ା ରାମଭିଷେକ ପୂଜା କମିଟି ପକ୍ଷରୁ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। ଲୋକାପଡ଼ା କପିଳେଶ୍ୱର ମନ୍ଦିର ପୀଠରେ ରାମନବମୀଠାରୁ 9 ଦିନ ବ୍ୟାପୀ ଏହି ରାମଲୀଳା ଉତ୍ସବ ଚାଲିଥିଲା ବେଳେ ଉତ୍ସବର ଶେଷ ଦିନର ମୁଖ୍ୟ ଆକର୍ଷଣ ଥିଲା ଦାଣ୍ଡଯାତ୍ରାରେ ରାମ ସୀତା ଲକ୍ଷ୍ମଣ ହନୁମାନ ମା କାଳୀଙ୍କ ସମେତ ବାନର ସେନା ବେଶରେ ଭକ୍ତମାନେ ଲୋକାପଡ଼ା ଦେଇମାଳ ସମେତ ଆଳିବଜାର ପରିଭ୍ରମଣ କରି ପୁନଶ୍ଚ ଲୋକାପଡ଼ାସ୍ଥିତ କପିଳେଶ୍ୱର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେଠାରେ ତାଙ୍କ ପାଦ ଧୋଇ ଦେଇ ଧୂପ ଦୀପରେ ବନ୍ଦାଣ କରି ସ୍ୱାଗତ କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଆର ନ୍ୟୁଜ। ନମସ୍କାର, ମୁଁ ମନୋଜ କୁମାର ରାୟ, ସଭାପତି କପିଳେଶ୍ୱର ରାମାଭିଷେକ ପୂଜା କମିଟି। ଏହି କମିଟି ଦୀର୍ଘ 150 ବର୍ଷ ତଳର ସ୍ୱର୍ଗତ ରାଜା ଦଶେନ୍ଦ୍ର ଦେବ ଏହି କମିଟିକୁ ପରିଚାଳନା କରିଆସୁଥିଲେ। ତାଙ୍କ ଉଦ୍ୟୋଗକ୍ରମେ ଏହି ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀର୍ଘ ଦିନ ହେଲାଣି ଏହା ଚାଲିଛି। 35 ବର୍ଷ ହେଲା ମାଷ୍ଟର ସଞ୍ଜୟ ସିଂଙ୍କ ପରିଚାଳନାରେ ଏହା ବର୍ତ୍ତମାନ ଚାଲୁଛି ଆଉ 9 ଦିନ ଧରି ଏହା ଚାଲିବ। ରାମ ଜନ୍ମଠୁ ଆରମ୍ଭ କରି ରାବଣ ମରଣ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ଚାଲିବ। ଆଜିର ଏହି ମୁଖ୍ୟ ଆକର୍ଷଣ ହେଲା ଦାଣ୍ଡଯାତ୍ରା। ଏଥିରେ ସମସ୍ତ ଦେବାଦେବୀ ନଗର ପରିକ୍ରମା କରିବେ। ଧନ୍ୟବାଦ। କପିଲ କୁମାର ସିଂ, ରାମଚରିତ ମାନସ ଯେଉଁ ଆମର ରାମଲୀଳା ଅନୁଷ୍ଠାନ ଅଛି, ଅନୁଷ୍ଠାନର ମୁଁ ହେଉଛି ସଭାପତି। ଇଏ ଅନୁଷ୍ଠାନ ଏକ ଆଜ୍ଞା, ଇଏ ଆମର ମା କପିଳେଶ୍ୱର ପ୍ରାଙ୍ଗଣରୁ ଆରମ୍ଭ ହୁଏ ଲୋକାପଡ଼ା। ଇଏ ରଜା ରାଜୁଡ଼ା ଅମଳର ଅନୁଷ୍ଠାନ, ବହୁ ପୁରାତନ ଅନୁଷ୍ଠାନ। ତାକୁ ରାଜା ବ୍ରଜସୁନ୍ଦର ଦେବ ଅନୁଷ୍ଠାନ ତୁଲାଉଥିଲେ। ତା ପରବର୍ତ୍ତୀ ଯୁବପିଢ଼ିମାନଙ୍କ ମାଧ୍ୟମରେ ଆମେ କିଛି ଯୁବପିଢ଼ିଙ୍କୁ ନେଇ 5 ଖଣ୍ଡ ଗ୍ରାମବାସୀଙ୍କୁ ଧରି ଏ ଅନୁଷ୍ଠାନ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ଆମେ ତାଙ୍କୁ ଏଇ ଦାଣ୍ଡିଯାତ୍ରା ମାଧ୍ୟମରେ ଗୋଟେ ବାର୍ତ୍ତା ଦେଲୁ ଯେ କି ଆଗାମୀ ଦିନକୁ ଆଉ ଟିକେ କେମିତି ଉନ୍ନତି ହେବ, ଯେ ଦାଣ୍ଡିଯାତ୍ରା ମାଧ୍ୟମରେ ଲୋକମାନେ ସଚେତନ ହେବେ। ମୋ ନାଁ ସଞ୍ଜୟ କୁମାର ସିଂ, ଏ ନାଟକର ମୁଁ ମାଷ୍ଟର ଅଛି। ମୁଁ ମାଷ୍ଟର ଡିଗ୍ରୀ କଲିଣି 35 ବର୍ଷ ହେବ। ଅନୁଷ୍ଠାନ ହେଉଛି ବହୁତ ପୁରାତନ ଅନୁଷ୍ଠାନ। ତାକୁ ରାଜା ବ୍ରଜସୁନ୍ଦର ଦେବ ଏଇ ନାଟକ ଏଇ ବହିକି କରୁଥିଲେ। ତାପରେ ଅନ୍ୟାନ୍ୟ ମାଷ୍ଟର ଆସିକି କରି ଆସିଥିଲେ। ତାପରେ ଆମେ ମୁଁ 35 ବର୍ଷ ହେଲାଣି ଏ ନାଟକ ପରିଚାଳନା କରୁଛୁ। ଆଜିର ଦାଣ୍ଡଯାତ୍ରାରେ ହନୁ ନୃତ୍ୟ ଅଛି, ଆଉ ଲଙ୍କାଦେବୀ ନୃତ୍ୟ ଅଛି, ଶବର ନୃତ୍ୟ ଅଛି, ଆଉ ରାମ ଲକ୍ଷ୍ମଣ ରଥରେ ଆସିଛନ୍ତି। ଆମେ ବଜାର ପରିକ୍ରମା କରି କପିଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଲେ ଆମର ପୁଣି ନାଟକ ଆରମ୍ଭ ହେବ। ନା ନା, ଯୁବପିଢ଼ି ଆଦର ବହୁତ ଅନୁପ୍ରାଣିତ। ଆପଣ ଦେଖନ୍ତୁ ଆମେ ଯେଉଁଠି ନାଟକ କରୁଛୁ ସେଠି ଆମର ଲୋକ ଏତେ ସମାଗମ ହେଉଛି, ଜାଗା ହେଉନାହିଁ।